ନମସ୍କାର ମଧ୍ୟାହ୍ନ ଖବର ସହିତ ମୁଁ ନିବେଦିତା ବୁଲେଟିନ୍ ଆରମ୍ଭ କରିବା ହେଡ୍‌ଲାଇନ୍ସରୁ। ବରଗଡ଼ରେ ଗୋବିନ୍ଦ କୁମ୍ଭାର ହଜିୟତ ମୃତ୍ୟୁ ମାମଲା, ହାଇକୋର୍ଟରେ ରୁଜଲା ଜନସ୍ୱାର୍ଥ ମାମଲା, ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ରୁଜୁ, ଘଟଣାର ସିବିଆଇ ତଦନ୍ତ ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେବାକୁ ଦାବି। କନ୍ଧମାଳ ଖଜୁରୀପଡ଼ା ଆଇଆଇସିଙ୍କ ଦାଦାଗିରି, ରାସ୍ତାକଡ଼ ବ୍ୟବସାୟୀଙ୍କୁ ମାରିଲେ ମାଡ଼, ଫିଙ୍ଗିଦେଲେ ଗରମ ତେଲ, ବ୍ୟବସାୟୀଙ୍କ ସହ କିଛି ସାଧାରଣ ଲୋକ ଆହତ ସୂଚନା, ତାତିଲେ ଅଞ୍ଚଳବାସୀ, ବଦଳି ଦାବିରେ ରାସ୍ତାରୋକ। ରାଜ୍ୟରେ 24 ଘଣ୍ଟାରେ 407 ନୂଆ ପଜିଟିଭ, 18 ବର୍ଷରୁ କମ୍ 74 ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ 167, କଟକରୁ 63 ସଂକ୍ରମିତ, ସେପଟେ ପୁଣି 6 ଜୀବନ ନେଲା ମହାମାରୀ। ପିପିଲି ନିର୍ବାଚନ ଜିତିବା ପରେ ବିଜେଡି କର୍ମୀଙ୍କ ଉତ୍ପାତ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରେ ଆକ୍ରମଣ ଅଭିଯୋଗ, ସମ୍ବିଧାନରେ ଅହିଂସା, ବିରୋଧୀଙ୍କ ଉପରେ ହିଂସା। ଭବାନୀପାଟଣାରେ ଚାକିରି ନାଁରେ ଷଡ଼ଯନ୍ତ୍ର, ଚୁଡ଼ିହାରପଡ଼ାର ଏକ ଭଡ଼ାଘରେ 50 ଆଶାୟୀଙ୍କୁ ଦିଆଯାଉଥିଲା ତାଲିମ, ଜବ୍ ବଦଳରେ ବନ୍ଦୀ ଭାବେ ଦିଆଯାଉଥିଲା ଯାତନା, ଦୁଇ ପୀଡ଼ିତ ଖସି ଆସି ପୁଲିସକୁ ସୂଚନା ଦେବାରୁ ଖୋଲିଲା ଗୁମର। ନମାମି ଗଙ୍ଗେ 2.0 ଆରମ୍ଭ କରିବେ ମୋଦି ସରକାର, ପ୍ରସ୍ତାବ ଉପରେ ଇଏଫ୍ସି ବୈଠକରେ ଚାଲିଛି ବିଚାର, ପ୍ରକଳ୍ପ ସମୟସୀମା ଆହୁରି 5 ବର୍ଷ ପାଇଁ ବୃଦ୍ଧି ପାଇଁ ଯୋଜନା, ଖୁବ୍ ଶୀଘ୍ର ମିଳିପାରେ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଟଣାଖେମୁଣ୍ଡିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ସେପଟେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ପାଟଣାଖେମୁଣ୍ଡି ବିଧାୟକ କେ ନାରାୟଣ ରାୟଙ୍କ ନିବେଦନ। ଏବଂ ଡ୍ରଗ୍ସ ଜାଲରେ କିଙ୍ଗ ଖାନ୍ଙ୍କ ପୁଅ ଆର୍ଯ୍ୟନ ଖାନ୍, ମଝି ସମୁଦ୍ରରେ କ୍ରୁଜ୍ରେ ଧଳାଜହର କାରବାର ବେଳେ ଧରିଲା ଏନ୍ସିବି, ରେପ୍ ପାର୍ଟିରେ ରେଡ୍ ପରେ ଗିରଫଦାରୀ, ଭାଇରାଲ ହେଉଛି ପୁଅକୁ ନେଇ ଶାହରୁଖଙ୍କ ପୁରୁଣା ବୟାନ। ବରଗଡ଼ରେ ଗୋବିନ୍ଦ କୁମ୍ଭାରଙ୍କ ହଜିୟତ ମୃତ୍ୟୁ ମାମଲା, ହାଇକୋର୍ଟରେ ରୁଜଲା ଜନସ୍ୱାର୍ଥ ମାମଲା, ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି ଯେ ବରଗଡ଼ ଟାଉନ୍ ଥାନାରେ ଏସ୍ଆଇ ମଙ୍ଗଲ କିଶୋର, ଏଏସ୍ଆଇ ପୀତାମ୍ବର ବେହେରା, କ୍ଷୀରୋଦ ବିଶ୍ୱାଳ ଓ ଜଗବନ୍ଧୁ ଜଗଦଳା, ଗୃହରକ୍ଷୀ ଓ ଅନ୍ୟ 3 ଜଣ ବ୍ୟକ୍ତି ବେଆଇନ ଭାବେ ଗୋବିନ୍ଦ କୁମ୍ଭାରଙ୍କୁ ଥାନାକୁ ଉଠାଇ ଦେଇଥିଲେ, ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଲିସ ପିଟିପିଟି ହତ୍ୟା କରିଛି ବୋଲି ଅଭିଯୋଗ ହୋଇଥିଲା, ହେଲେ ସେମାନଙ୍କ ନାଁରେ ହତ୍ୟା ମାମଲା ରୁଜୁ କଲା ନାହିଁ ପୁଲିସ। ତୁରନ୍ତ ପୁଲିସ ବିରୁଦ୍ଧରେ ହତ୍ୟା ମାମଲା 302/304 ଓ ଆଦିବାସୀ ଅନୁଶୀନ ଆଇନ, ବେଆଇନ ଭାବେ ଅଧରାତିରେ ଘରେ ପଶି ଉଠାଇ ନେଇଥିବା ଯୋଗୁଁ ମାମଲା ରୁଜୁ ସହିତ ସିବିଆଇ ତଦନ୍ତ କରିବା ପାଇଁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଏହା ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ପ୍ରାର୍ଥନା କରାଯାଇଛି। ମାମଲାରେ ଗୃହ ସଚିବ, କେନ୍ଦ୍ର ସରକାର, ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ଗୃହ ବିଭାଗ, ଓଡ଼ିଶା ସରକାର, ଡିଜିପି ଓଡ଼ିଶା, ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ବରଗଡ଼ ଓ ଆଇଆଇସି ଟାଉନ୍ ଥାନା ବରଗଡ଼କୁ ପକ୍ଷଭୁକ୍ତ କରାଯାଇଛି। ଇମ୍ରାନ ଖାନ କଟକ ପ୍ରତିନିଧି ଆମ ସହିତ ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ଇମ୍ରାନ, ଜାଣିବାକୁ ଚାହିଁବୁ ଯେ ବରଗଡ଼ରେ ଗୋବିନ୍ଦ କୁମାର ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା, କ'ଣ ଏ ବାବଦରେ ଅପଡେଟ୍ ଦେବାକୁ ଚାହିଁବେ? ଦେଖନ୍ତୁ ନିବେଦିତା, ଗତ 24 ତାରିଖ ଦିନ ଯେତେବେଳେ ଗୋବିନ୍ଦପୁର ଗୋବିନ୍ଦ କୁମାର ଯିଏ ରହିଛନ୍ତି ତାଙ୍କୁ ବରଗଡ଼ ଥାନା ପୁଲିସ ଉଠାଇ ନେଇଥିଲା, ଏବଂ 25 ତାରିଖ ସକାଳେ ଯେତେବେଳେ ତାଙ୍କ ପରିବାର ଲୋକ ଯାଇକି ଦେଖିଲେ, ସେତେବେଳେ ପୁଲିସ ତାଙ୍କୁ କହିଲା ଯେ ସେ ତାଙ୍କ ହୃଦଘାତ ଜନିତ କିଛି ସମସ୍ୟା ଅଛି, ତାଙ୍କୁ ମେଡ଼ିକାଲ ନେଇକି ଯିବା ପାଇଁ ପୁଲିସ ମଧ୍ୟ କହିଲା। କିନ୍ତୁ ଯେତେବେଳେ ତାଙ୍କ ପରିବାର ଲୋକ ଦେଖିଲେ ସେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଏବଂ ଯାହାକୁ ପରିବାର ଲୋକ ସହଜରେ ଗ୍ରହଣ କରିନଥିଲେ, ଏବଂ ପୁଲିସ ତାଙ୍କୁ ପିଟି ପିଟି ମାରି ହତ୍ୟା କରିଦେଇଛି ବୋଲି ପରିବାର ଲୋକ ଅଭିଯୋଗ କରିଥିଲେ। ଏ ନେଇ ସେମାନେ ଥାନାରେ ଏତଲା ମଧ୍ୟ ଦେଇଥିଲେ, ସେଥିରେ ଯେଉଁ ରହିଛନ୍ତି ବରଗଡ଼ ଥାନା ଏସ୍ଆଇ ଯିଏ ରହିଛନ୍ତି ମଙ୍ଗଲ କିଶୋର, ଏଏସ୍ଆଇ ପୀତାମ୍ବର ବେହେରା, କ୍ଷୀରୋଦ ବିଶ୍ୱାଳ ଓ ଜଗବନ୍ଧୁ ଜଗଦଳ ସହିତ ଗୃହରକ୍ଷୀ ଅନ୍ୟ 3 ଜଣ ବ୍ୟକ୍ତିଙ୍କ ନାଁରେ ସେମାନେ ମଧ୍ୟ ଅଭିଯୋଗ କରିଥିଲେ, ଏବଂ ହତ୍ୟା ଏତଲା ଦେବା ପାଇଁ ମଧ୍ୟ ସେମାନେ ଯାଇଥିଲେ। ଯେହେତୁ ତାଙ୍କର ଏତଲା ରୁଜୁ ହୋଇନଥିଲା, ଏବଂ ଯେହେତୁ ଏହି ମାମଲାକୁ ନେଇକି ସେମାନେ ଯେତେବେଳେ କହିଲେ କି ତାଙ୍କ ସହଜରେ ସେମାନେ ଗ୍ରହଣ ମଧ୍ୟ କରିପାରୁନଥିଲେ, ଯାହାକୁ ନେଇକି ହାଇକୋର୍ଟରେ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରାଯାଇଛି, ଏବଂ ଏହି ଘଟଣାର ସିବିଆଇ ତଦନ୍ତ କରିବା ସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି।
ଆସିଛି ଏବଂ ଏଥିରେ ଉଭୟ କେନ୍ଦ୍ର ରାଜ୍ୟ ଗୃହ ବିଭାଗ ଗୃହ ସଚିବ ଏବଂ ବରଗଡ଼ ଏସ୍ପି ଡିଜିପି ଏବଂ ବରଗଡ଼ ଟାଉନ୍ ଥାନା ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି ଏବଂ ଯେହେତୁ ମାମଲାର ପରିଚାଳନା ବର୍ତ୍ତମାନ କରୁଛନ୍ତି ଭାରତୀୟ ବିକାଶ ପରିଷଦ ପକ୍ଷରୁ ବା ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଗୋପାଳ ଜେନା ଏବଂ ଯେହେତୁ ଆପଣ ଜାଣିଥିବେ ଏହି ଘଟଣାଟିକୁ ସହଜରେ ତାଙ୍କ ପରିବାର ଲୋକ ମଧ୍ୟ ଗ୍ରହଣ କରିପାରୁନଥିଲେ ଯେହେତୁ ପୋଲିସ ତାଙ୍କୁ ପିଟିପିଟି ମାରିଦେଇଥିଲେ ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ମଧ୍ୟ ଆସିଥିଲା ଏବଂ ତା ସହିତ ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କରାଯାଇଥିଲା ସେ ଅଭିଯୋଗ ଆଧାରରେ ପୋଲିସ କୌଣସି ମାମଲା ମଧ୍ୟ ରୁଜୁ କରିନଥିଲା ଏବଂ ଯାହାକୁ ଆଧାର କରିକି ଯେ ଯେଉଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଉ ଗୋଟିଏ ମଧ୍ୟ ପ୍ରାର୍ଥନା କରାଯାଇଛି ଯେ ଯେହେତୁ ତାଙ୍କୁ ଘରେ ପଶିକି ଜୋର ଜବରଦସ୍ତ କରି ତାଙ୍କୁ ଉଠାଇ ନିଆଯାଇଥିଲା ଏବଂ ହରିଜନ ଆଦିବାସୀ ହରିଜନ ଯେଉଁ ରହିଛି ଆଇନ ତା ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିବା ସହିତ ଦଫା 302 ଲଗାଇବା ପାଇଁ ମଧ୍ୟ ଏଥିରେ ପ୍ରାର୍ଥନା କରାଯାଇଛି ନିବେଦିତା ନିହାତି ଦଫା 302 ଲଗାଇବାକୁ ପ୍ରାର୍ଥନା କରାଯାଇଛି ଏହା ସହିତ ଘଟଣାରେ ସିବିଆଇ ତଦନ୍ତ ଏବଂ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେବାକୁ ଦାବି କରାଯାଇଛି ବହୁତ ବହୁତ ଧନ୍ୟବାଦ କଟକ ପ୍ରତିନିଧି ଇମ୍ରାନ ଖାନ ଦାସକୁ ଆମ ସହିତ ଲାଇଭ୍ ଯୋଡ଼ିଥିଲେ ଏ ବାବଦରେ ଆଲୋଚନା କରୁଥିଲେ କନ୍ଧମାଳ ଖଜୁରୀପଡ଼ା ଆଇଆଇସିଙ୍କ ଦାଦାଗିରି ହାଟ ପାଇଁ ଆସିଥିବା ବ୍ୟବସାୟୀଙ୍କୁ ମାଡ଼ ମାରିଲେ ଠେଲା ଗାଡ଼ିରେ ଥିବା ଗରମ ତେଲକୁ ମଧ୍ୟ ଫିଙ୍ଗିଦେଲେ ଗରମ ତେଲ ପଡ଼ି କିଛି ବ୍ୟବସାୟୀ ଓ ସାଧାରଣ ଲୋକ ଆହତ ହୋଇଛନ୍ତି ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ସନ୍ଧ୍ୟା 6ଟାରେ ସାଦା ପୋଷାକରେ ଆସି ବ୍ୟବସାୟୀଙ୍କୁ ଧମକ ଦେଇଥିଲେ ଥାନା ଅଧିକାରୀ ରମାକାନ୍ତ ପାତ୍ର ପରେ ବ୍ୟବସାୟୀ ଓ ଆଇଆଇସିଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା ଏଥିରେ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିବା ସହ ଗରମ ତେଲ କଡ଼େଇକୁ ଫିଙ୍ଗି ଦେଇଥିଲେ ଖଜୁରୀପଡ଼ା ଆଇଆଇସି ଥାନା ଅଧିକାରୀଙ୍କ ଏପରି କାର୍ଯ୍ୟକୁ ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ବିରୋଧ କରିବା ସହ ତୁରନ୍ତ ପଦଳୀ ଦାବିରେ ଟାୟାର ଜଳି ରାସ୍ତା ଅବରୋଧ କରିଥିଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି ମଧ୍ୟ ଘଟଣାକୁ ଦୃଢ଼ ବିରୋଧ କରିବା ସହ ତୁରନ୍ତ ଥାନା ଅଧିକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଘଟଣାଟି ଘଟିଛି ସେ ଘଟଣା ଇମିଡ଼ିଏଟ୍ ଏକ୍ସନ୍ ନିଆହେଇଛି ଏସ୍ପି ଆମର ଯେଉଁ ଆଇଆଇସି ଥିଲେ ତାଙ୍କୁ ହେଡ଼୍କ୍ୱାର୍ଟର୍କୁ ୱିଡ୍ରୋ କରିଛନ୍ତି ତାପରେ ଯାହା ଇନ୍ଭେଷ୍ଟିଗେସନ୍ ହେବ ତା ଅନୁସାରେ ଲିଗାଲ୍ ଆକ୍ସନ୍ ଆଉ ଡିପାର୍ଟମେଣ୍ଟାଲ୍ ଆକ୍ସନ୍ ନିଆଯିବ ଆକ୍ଚୁଆଲି ଆଇଆଇସି ଯେଉଁ ତାଙ୍କୁ ଅଲରେଡ଼ି ହେଡ଼୍କ୍ୱାର୍ଟର୍କୁ ୱିଡ୍ରୋ କରିଦିଆହେଇଛି ଆଉ ଅନ୍ୟାନ୍ୟ ଯେଉଁ ବଣିକ ସଂଘ ଅଛନ୍ତି ସେମାନେ ତାଙ୍କର ବସିକି ମାନେ ଡିସ୍କସନ୍ କରୁଥିଲେ କେମିତି କ'ଣ କରିବେ ଚାକିରି ନାଁରେ ଠକେଇ ଅଭିଯୋଗ ଜଣକୁ ଥାନାରେ ଅଟକ ରଖି ପଚରା ଉଚରା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରୁ ଆସିଛି ଏପରି ଅଭିଯୋଗ କଳାହାଣ୍ଡି ଚୁଡ଼ିହାରିପଡ଼ାରେ ଏକ ଭଡ଼ା ଘରେ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ 50ରୁ ଅଧିକ ବେକାରୀ ଯୁବକମାନଙ୍କୁ ରଖି ତାଲିମ ଦିଆଯାଉଛି ଚାକିରି ଆଳ ଦେଖାଇ ସେମାନଙ୍କଠାରୁ ଏକାଠି ଆଡ଼ି ଏଠାକୁ ଆଡ଼ି ଅନ୍ୟାନ୍ୟ କାମରେ ତାଲିମ ଦିଆଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି ଚାକିରି ଦେବା ନାଁରେ ପ୍ରଥମେ 22,000 ଟଙ୍କା ଜମା କରିବାକୁ କୁହାଯାଉଛି ତେବେ ତାଲିମ ସମୟରେ ସେମାନଙ୍କୁ ତୀକ୍ଷ୍ଣ ନଜରରେ ରଖାଯାଉଛି ବାହାରକୁ ଛଡ଼ାଯାଉ ନାହିଁ ଚାକିରି ଆଶାୟୀ ଯୁବକମାନେ ଏକ ପ୍ରକାର ଗୃହବନ୍ଦୀ ଭାବେ ରହୁଥିବା କହିଛନ୍ତି ଚାକିରି ଆଶାରେ ଥିବା ଯୁବକମାନଙ୍କ ମଧ୍ୟରୁ 2 ଜଣ ସେଠାରୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେଇଥିଲେ ପରେ ପୋଲିସ ଖବର ପାଇ ସେ ସ୍ଥାନରେ ଚଢ଼ଉ କରି ବିଭିନ୍ନ କାଗଜପତ୍ର ଜବତ କରିଛି ଏଥିସହ ସଂସ୍ଥାର ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଟାଉନ୍ ଥାନାକୁ ଆଣି ପଚରାଉଚରା କରାଯାଉଛି ସେ ମିଛ କହିକି ଡକେଇଲେ କହିଲେ 22,000 ଟଙ୍କା ଆପଣ ଦେବାକୁ ପଡ଼ିବ 22,000 ଦେବେ ଆପଣ ମାସକୁ 20,000 ପାଇବେ କାଲି ସେ ମୋତେ କହିଥିଲେ ଏସ୍ଟିଏଲ୍ କମ୍ପାନୀ ଭବାନୀପାଟନା କିନ୍ତୁ ମୁଁ ଯେତେବେଳେ ଏଠି ଆସି ସାର୍ ପହଞ୍ଚିଲି ଏଠି କିଛି କମ୍ପାନୀ ସେମିତି କିଛି ନାହିଁ ମୋତେ ଖାଲି କହିଲେ ଟ୍ରେନିଂ ନେବା ପାଇଁ ପଡ଼ିବ 22 ଦିନ ଟ୍ରେନିଂ ରହିବେ 22 ଦିନ ପରେ ଆପଣ ଜବ୍ ମିଳିବ ମୁଁ ଯେତେବେଳେ ଟ୍ରେନିଂରେ ସାର୍ ରହିଲି 6-7 ଦିନ ମୋତେ ଜାଣିବାକୁ ମୁଁ ପାଇଲି ଯେ ଏଠି କିଛି ସେମିତି କମ୍ପାନୀ ନାହିଁ ଏଠି ଗୋଟେ ନେଟୱାର୍କ ସିଷ୍ଟମ୍ ଚେନ୍ ସିଷ୍ଟମ୍ ପିଲାଙ୍କୁ ବହୁତ ପିଲାଙ୍କୁ ଏମିତି ମିଛ କହିକି ଡକେଇ ହେଉଛି ଏଠି ଯାହାକୁ ଜବ୍ ମିଳୁନି ମୋର ସାଙ୍ଗ ଜଣେ ଫୋନ୍ କଲି ଭୁବନେଶ୍ୱରରୁ ଆଉ ଏମିତି ଏମିତି କଥା ଗୋଟେ କମ୍ପାନୀ ଚେଞ୍ଜ ସିଷ୍ଟମ୍ରେ ମୋର ଭାଇ ଜଣେ ଫସିଯାଇଛି ଆଉ ତାଠୁ କିଛି ପଇସା ନେଇଯାଇଛନ୍ତି ବୋଇଲେ ତ ମୁଁ କହିଲି ଠିକ୍ ଅଛି ସାର୍ ଆପଣ ମୋତେ ଲୋକେସନ୍ଟା ସେୟାର କରନ୍ତୁ ସେ କେଉଁଠି କ'ଣ ଅଛି କହିଲା ସେ ମୋତେ ସକାଳେ 6ଟାରେ ଲୋକେସନ୍ ସେୟାର କଲେ ଲୋକେସନ୍ ସେୟାର କଲା ପରେ ମୁଁ ମୋର 2-4 ଜଣ ଭାଇକୁ ନେଇକିରି କଳାହାଣ୍ଡି ରିପୋର୍ଟର ଯଶୱନ୍ତ ଗଡ଼ା ମାଛି ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ାଇଛନ୍ତି ଯଶୱନ୍ତ କେତେ ଯେଉଁଭଳି ଭାବେ ଠକେଇ କରାଯାଇଛି ଯେଉଁ ଅଭିଯୋଗ ଆସୁଛି ପ୍ରତିକ୍ରିୟା ଶୁଣୁଥିଲୁ ଯେ ସେମାନେ କହୁଛନ୍ତି ଆମେ ବି ଜାଣିନଥିଲୁ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଯାଇଥିଲା ତେ ପୁରା ଘଟଣା କ'ଣ ଏବଂ ଏ ବାବଦରେ ଅଭିଯୋଗ ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲାଣି
ନିବେଦିତା ଦେଖନ୍ତୁ, ପ୍ରଥମତଃ କହିବେ ଯେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ସେମାନଙ୍କୁ ଗୋଟେ ଚାକିରିର ପ୍ରଲୋଭନ ଦେଖାଇକି ଏମାନଙ୍କୁ ଗୋଟେ ଠକାମିର ଶିକାର କରୁଛନ୍ତି। ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ସେମାନଙ୍କଠୁ ପାଖାପାଖି 20,000, 22,000, 25,000 ଟଙ୍କା ଏମାନଙ୍କୁ ଡିମାଣ୍ଡ କରୁଛନ୍ତି ଏବଂ ଆପଣ ୱାନ୍ ଟାଇମ୍ 22,000 ଟଙ୍କା ଡିମାଣ୍ଡ କଲା ପରେ ଆପଣ ତାପରେ ଚାକିରି ଜବ୍ ପାଇବେ ପାଖାପାଖି ମାସର ଟ୍ରେନିଂ ପରେ ଏବଂ ଆପଣଙ୍କର ସାଲେରୀ ପାଖାପାଖି 20,000 ଟଙ୍କା ଆପଣ ପାଇବେ ଏବଂ ବିଭିନ୍ନ ପୋଷ୍ଟରେ ଆପଣ ରହିବେ ବୋଲିକି ସେମାନଙ୍କୁ ଗୋଟେ ପ୍ରକାର ପ୍ରଲୋଭନ ଦେଖାଯାଉଛି। ତ ନିହାତି ଭାବରେ ଯେଉଁ ଆମେ ଯଦି କହିପାରିବା ଓଡ଼ିଶାର ପ୍ରାୟ ଜିଲ୍ଲାର ଯେମିତିକି ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ଯେମିତିକି ଆମେ ଯଦି କହିପାରିବା ଭୁବନେଶ୍ୱର, କଟକ, ପୁରୀ କିମ୍ବା ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଏସବୁ ଅଞ୍ଚଳର ପିଲାମାନେ ଆସିକି ପାଖାପାଖି ଯେଉଁ ଭବାନୀପାଟଣାର ଯେଉଁ ଚୁଡ଼ିହାରୀ ପଡ଼ା ଅଛି ସେଠି ପାଖାପାଖି 50ରୁ ଉର୍ଦ୍ଧ ପିଲାକୁ ସେଠି ରଖିକି ଗୋଟେ ପ୍ରକାର ସେମାନଙ୍କୁ ଟ୍ରେନିଂ ଦିଆଯାଉଥିଲା ଏବଂ କେଉଁ ପିଲା ଯଦି ତାକୁ ଯଦି ପସନ୍ଦ ନ ଆସିଲା ତାହେଲେ ସେଠି ସେମାନଙ୍କୁ ଗୋଟେ ପ୍ରକାର ମାନସିକ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା, ଯାହାକୁ କାଲି ଯେହେତୁ ଆମେ କହିପାରିବା ଆମେ ଯେତେବେଳେ ଖବର ପାଇଥିଲୁ ତାପରେ ଆମେ ଏସ୍ପିକୁ ସୂଚନା ଦେଇଥିଲୁ, ତାପରେ ଭବାନୀପାଟଣା ଟାଉନ୍ ଥାନା ପୋଲିସ ଯାଇକି ସେଠି ଚଢ଼ାଉ କରୁଥିଲା। ଚଢ଼ାଉ କରିବା ସମୟରେ ଖରାବେଳେ ପାଖାପାଖି 2ଟାରୁ 2ଟା ବେଳେ ଖରା ହେଉଥିଲା ଏବଂ ଛାତ ଉପରେ ବସିକି ସେମାନଙ୍କୁ ଗୋଟେ ପ୍ରକାର ଶାରୀରିକ ନିର୍ଯାତନା ଦିଆଯାଉଥିଲା ଏବଂ ଯେତେବେଳେ ପୋଲିସ ସେଠିକୁ ପହଞ୍ଚିଲା ପରେ ଯାଇକି ସମସ୍ତଙ୍କୁ ଯେଉଁ ରୁମ୍କୁ ଅଣା ହେଇଥିଲା ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ଆସିଛି ଯେଉଁ ଗତକାଲି ସନ୍ଧ୍ୟାରେ 5 ଜଣଙ୍କୁ ଅଟକ କରାଯାଇଥିଲା ଏବଂ ବର୍ତ୍ତମାନର ଗୋଟେ ତାଜା ସୂଚନା ହେଲା ଯେଉଁ ଏ ଯେଉଁ ଠକେଇର ଶିକାର ଯେଉଁ ମୁଖ୍ୟ କିଙ୍ଗପିନ୍ ଯଦି ଆମେ କହିପାରିବା ଯିଏ ହେଉଛି କିଙ୍ଗପିନ୍ ସେ ଗିରଫ ହୋଇଛି ଏବଂ ପାଖାପାଖି 6 ଜଣଙ୍କୁ ଗିରଫ ହୋଇଥିବା ଯାହା ସୂଚନା ଦେଇଛନ୍ତି ଏବଂ କଳାହାଣ୍ଡି ଏସ୍ପି ସୂଚନା ଦେଇଛି ଏବଂ ଯେଉଁ ମୁଖ୍ୟ କିଙ୍ଗପିନ୍ ହେଲା ସେ ଯେଉଁ କେନ୍ଦ୍ରାପଡ଼ାର ପ୍ରଦୀପ ପଣ୍ଡା ବୋଲିକି ଯିଏ ଜଣେ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ ଅନ୍ୟ 5 ଜଣଙ୍କୁ ସମୁଦାୟ 6 ଜଣଙ୍କୁ ଗିରଫ କରାଯାଇଛି ବୋଲିକି ଯାହା କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି ଏବଂ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା ଯେଉଁ କଟକ ପୁରୀ ଜିଲ୍ଲାର ଯେଉଁ ଆମେ ଯଦି କହିପାରିବା ଯେଉଁ କାକଟପୁର ଅଞ୍ଚଳର ଜଣେ ଲୋକ ଥିଲା ସେ ପିଲା ଏଠି ବି ଥିଲା ଭବାନୀପାଟଣାର ଏବଂ ତାକୁ ସେଠି ନିର୍ଯାତନା ଦିଆଗଲା। ସେ ତାପରେ ସେ ଏଠିକାର ଭବାନୀପାଟଣାର ଜଣଙ୍କୁ ସେ ଯେମିତି ଯୋଗାଯୋଗ କରିବା ପରେ ଲୋକେସନ୍ ସେୟାର କରାଗଲା ଏବଂ ସେମାନେ ଆମକୁ କହିଲେ ଆମେ ତାପରେ ଏସ୍ପିଙ୍କୁ ଯୋଗାଯୋଗ କଲାପରେ ଭବାନୀପାଟଣା ପୋଲିସ ସେଠିକୁ ଯାଇକି ଚଢ଼ାଉ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା ଏସ୍ପିଙ୍କ ଯାହା ଆମକୁ ସୂଚନା ଦେଇଛନ୍ତି ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ପାଖାପାଖି 30,000ରୁ ଉର୍ଦ୍ଧ ଟଙ୍କା ସେମାନଙ୍କଠୁ ବର୍ତ୍ତମାନ ଜବତ କରିଛି। ନିବେଦିତା ସମେତ ପାଖାପାଖି 6 ଜଣଙ୍କୁ ଗିରଫ କରାଯାଇଛି ଯେମିତି ଆପଣ କହୁଥିଲେ। ତେବେ ଯଶୱନ୍ତ, କେତେ ଦିନ ଧରି ଏମିତି ସେମାନଙ୍କୁ ଠକି ଚାଲିଥିଲା ସମ୍ପୃକ୍ତ ସଂସ୍ଥା, ଅର୍ଥାତ ଯେଉଁ କିଙ୍ଗପିନ୍ କଥା କୁହାଯାଉଛି, କାହିଁକି ନା ଆପଣ କହୁଥିଲେ ଯେ ବିଭିନ୍ନ ଅଞ୍ଚଳରୁ ସେମାନେ ଚାକିରି ପ୍ରଲୋଭନ ଦେଖାଇ ଠକୁଥିଲେ, ପଇସା ନେଉଥିଲେ, ଏ କାରବାର କେତେ ଦିନ ଧରି ଚାଲିଥିଲା ଏବଂ କେତେ ଦିନ ଧରି ଏମାନେ ନିର୍ଯାତନାର ଶିକାର ହେଉଥିଲେ? ନିବେଦିତା ଦେଖନ୍ତୁ, ଇଏ କେବଳ ପ୍ରଥମ ଘଟଣା ନୁହଁ, ଯାହାକୁ ଯେଉଁ ଏସ୍ଟିଏଲ୍ କମ୍ପାନୀ ବୋଲିକି ଯେଉଁ ଠକ କମ୍ପାନୀ ବୋଲିକି ଆମେ କହିପାରିବା ସେ ଏସ୍ଟିଏଲ୍ କମ୍ପାନୀ ନାଁରେ ଯେଉଁ ବିଭିନ୍ନ ଜିଲ୍ଲାର କହିବା କିମ୍ବା ବିଭିନ୍ନ ରାଜ୍ୟର ପିଲାମାନଙ୍କୁ ବି ଏଠିକୁ ଆଣିକି ସେମାନଙ୍କୁ କାମ କରିବା ପାଇଁ ବାଧ୍ୟ କରାଯାଉଛି। ଯେତେବେଳେ ସେମାନେ ଫୋନ୍ରେ କଣ୍ଟାକ୍ଟ କରାଯାଉଛି ସେମାନଙ୍କୁ, ସେମାନେ କହୁଛନ୍ତି ଆପଣଙ୍କୁ ଚାକିରି ଦିଆଯିବ ବୋଲିକି, କିନ୍ତୁ ଯେତେବେଳେ ଅଫିସ୍କୁ ମାନେ ଭବାନୀପାଟଣାକୁ ପହଞ୍ଚିଲା ପରେ କିମ୍ବା ତାଙ୍କ ମୁଖ୍ୟ ଅଫିସ୍କୁ ପହଞ୍ଚିଲା ପରେ ସେଠି ଯେଉଁ ଚାକିରିର ବାହାନା ଦେଖିକି ଡାକିଥାନ୍ତି, ଏଠିକୁ ଆସିଲା ପରେ ତାଙ୍କ ଅଫିସ୍କୁ ପହଞ୍ଚିଲା ପରେ ସେଟା ଡାଇଭର୍ଟ କରାଯାଏ, କାହିଁକିନା ଆପଣ ଏଇଠି 15 ଦିନ ମାସେ ଟ୍ରେନିଂ କରିବେ, ତାପରେ ଆପଣ ଯାଇକି ଆପଣଙ୍କୁ ଡ୍ୟୁଟି ଦିଆଯିବ ବୋଲିକି ଯେଉଁ ବିଭିନ୍ନ ପ୍ରକାର ପ୍ରଡକ୍ଟର ବାହାନା ଦେଖାଇକି ସେମାନେ ତାକୁ ବିକ୍ରି କରିବା ପାଇଁ ବାଧ୍ୟ କରାଯାଉଛି। ଯିଏ ଯଦି ମନା କରିବ ତାକୁ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ମନା କରାଯାଉଛି, ତାଙ୍କୁ ମାନେ କିଛିର ସେଠି ବରିଷ୍ଠ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସେ ଅଫିସର କର୍ମଚାରୀମାନେ ଯେଉଁ ପିଲାମାନଙ୍କ ଉପରେ ନଜର ରଖୁଛନ୍ତି। ତ ନିହାତି ଭାବରେ କହିପାରିବା ଯେ ଏଇଟା କେବଳ କଳାହାଣ୍ଡି ଜିଲ୍ଲାର ବୋଲିକି ନୁହେଁ, ଆମେ ଅନ୍ୟ ଜିଲ୍ଲାରେ ମଧ୍ୟ ଏଇଟା ଚାଲିଛି, ଆଉ ଏଠି କେବଳ ଉପକୂଳ ଓଡ଼ିଶାର ବୋଲିକି ଆମେ ଏଇଠି ଶିକାର ହେଉଛନ୍ତି ବୋଲିକି ଆମେ କହିପାରିବା ନାହିଁ, କାହିଁକିନା ଏଠି ଯେଉଁ ଆମେ ଗତକାଲି ଦେଖୁଥିଲୁ ଗୋଟେ ପିଲା ଥିଲା ବିହାର ଅଞ୍ଚଳର, ସେ ପିଲା ତା ମା ବାପାକୁ ଛାଡ଼ି ସେ ଚାକିରିର ଆଶା ଦେଲାକୁ ସେ ଏଠିକୁ ପଳେଇ ଆସିଲା, କିନ୍ତୁ ଏଠିକୁ ଆସିଲା ପରେ ତାକୁ ଗୋଟେ ପ୍ରକାର ନିର୍ଯାତନା ଦିଆଯାଉଥିଲା। ସେ ଅତି ଦୁଃଖରେ ମାନେ ଗୋଟେ ପ୍ରକାର କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରକୁ ବି ଚେର ଲବିଛି, ଏମିତି ଚାକିରିର ପ୍ରଲୋଭନ ଦେଖାଇ ଅନେକଙ୍କୁ ଠକିଛନ୍ତି ଏବଂ ଯଦି କି ସ୍ୱର ଉଠାଉଛନ୍ତି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଯାହାର ପୁରା କାହାଣୀ ପର୍ଦ୍ଦାଫାସ ହୋଇସାରିଛି। ଆପଣ ଯେମିତି କହୁଥିଲେ କିଙ୍ଗପିନ୍ଙ୍କ ସମେତ ପାଖାପାଖି 6 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ଯାହା ଏସ୍ପି ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଯଶୱନ୍ତ ଧାଗଡ଼ାବାଜୀ, ଆମ କଳାହାଣ୍ଡି ପ୍ରତିନିଧି ବାବଦରେ ଆଲୋଚନା କରୁଥିଲେ। ଟିକା ପାଇଁ ଉତ୍ତେଜନା, ଆଠଗଡ଼ ବ୍ଲକର ଗୁରୁଡ଼ି ଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷଙ୍କ ଅବ୍ୟବସ୍ଥା ପାଇଁ ଏଭଳି ଅବସ୍ଥା ଥରେ ନୁହେଁ ବରଂ ବାରମ୍ବାର ଦେଖିବାକୁ ମିଳୁଥିବା କହିଛନ୍ତି। ସକାଳୁ ସକାଳୁ ଲୋକଙ୍କ ଗହଳି ଟିକା କେନ୍ଦ୍ରରେ, ହେଲେ ଟିକା ନ ପାଇ ନିଜ ନିଜ ଭିତରେ ଠେଲାପେଲା ହେଉଥିବାର ଦେଖିବାକୁ ମିଳିଛି। ଡାକ୍ତରଖାନାରେ ମାତ୍ର 120 ଟିକା ଆସିଥିବା ବେଳେ ଶହ ଶହ ଲୋକେ ଭିଡ଼ ଲଗାଇଛନ୍ତି।
ରାଜ୍ୟରେ 24 ଘଣ୍ଟାରେ 407 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 18 ବର୍ଷରୁ କମ୍ ବର୍ଗରେ ରହିଛନ୍ତି 74 ଜଣ ସଂକ୍ରମିତ। କ୍ୱାରେଣ୍ଟିନ୍ରୁ 238 ଓ ଲୋକାଲ୍ କେସ୍ 169 ରହିଛି। ଅନୁଗୁଳରୁ 2, ବାଲେଶ୍ୱରରୁ 16, କଟକରୁ 63, ଜଗତସିଂହପୁରରୁ 18, ଯାଜପୁରରୁ 17, ଖୋର୍ଦ୍ଧାରୁ 167 ଜଣ ସଂକ୍ରମିତ ହୋଇଛନ୍ତି। ସେପଟେ ଆଉ 6 ଜୀବନ ନେଇଛି ମହାମାରୀ। ଶୀତ ଋତୁରେ ଅନେକ ଲୋକ ଘରେ ରହିବାକୁ ଚାହାନ୍ତି। ଥଣ୍ଡା ଯୋଗୁଁ ବେଶୀ ବାହାରେ ବୁଲନ୍ତି ନାହିଁ, ତେଣୁ ଭିଡ଼ ହୋଇ ସଂକ୍ରମଣ ବଢ଼ିବାର ସାମାନ୍ୟ ଭୟ ରହିଛି। କିନ୍ତୁ ଯେତେ କମ୍ ସଂକ୍ରମଣ ହେଲେ ମଧ୍ୟ ତାକୁ ପ୍ରତିକାର କରିବାକୁ ପଡ଼ିବ, ଆଉ ଆମର ଗୋଟିଏ ଭୁଲ ବଡ଼ ବିପଦକୁ ଆମନ୍ତ୍ରିତ କରିପାରେ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେପରି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଭାରତ ସରକାର କୌଣସି ପ୍ରତିବନ୍ଧକ ରଖିନାହାନ୍ତି। ଅନ୍ୟ ରାଜ୍ୟରୁ ଲୋକେ ଆସିବେ, ସେମାନେ ଯାହା ପାଖକୁ ଆସୁଛନ୍ତି ସେମାନେ ସତର୍କତା ଅବଲମ୍ବନ କରିବା ଦରକାର। ପୂର୍ବରୁ ତୃତୀୟ ଲହରକୁ ନେଇ ଭିନ୍ନ ଭିନ୍ନ ମତ ଆସିଥିଲା, ଏପର୍ଯ୍ୟନ୍ତ ତୃତୀୟ ଲହର ଆସିନାହିଁ। ସମୟ କହିବ କେବେ ଆସିବ, ସବୁବେଳେ ସବୁ ଆକଳନ ଠିକ୍ ହେବ ବୋଲି କହିହେବ ନାହିଁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ଚେତାଇ ଦେଇଛନ୍ତି। ଶୀତ ଋତୁରେ କ'ଣ ହୁଏ ଆପଣ ଦେଖନ୍ତୁ, ଲୋକମାନେ ସବୁବେଳେ ମାନେ ଚାହାନ୍ତି ଯେ ଘର ଭିତରେ ରହିବେ, ବା ସେଥିରେ ଟିକିଏ ଭିଡ଼ଭାଡ଼ ହେବାର ଚାନ୍ସ ଅଧିକା ହେବ, କାରଣ ଫ୍ରିଲି ବାହାରକୁ ସନ୍ଧ୍ୟା ପରେ ବୁଲନ୍ତିନି ବିକଜ ଥଣ୍ଡା ଯୋଗୁଁ। ସେଇ ଯୋଗୁଁ ସାମାନ୍ୟ ଭୟ ବି ରହିଛି ସେଇଟା ବଢ଼ିବାକୁ, ଯେତେ ବି ସାମାନ୍ୟ ଭୟ ରହିଲେ ବି ତାକୁ ପ୍ରତିକାର କରିବା ଆମର ଲକ୍ଷ୍ୟ ହେବା ଦରକାର। ଆପଣ ଦେଖନ୍ତୁ ଯେ କୌଣସି ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଲୋକଙ୍କର ଯିବା ଆସିବାକୁ ପ୍ରତିରୋଧ କରିବାଟା ବର୍ତ୍ତମାନ ପରିସ୍ଥିତିରେ ମାନେ ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଲାଉ କରିନାହିଁ, ତେଣୁ ସେମାନେ ମଝିରେ ମଝିରେ ଆସିବେ, ଆମେ ନିଜେ ସତର୍କ ରହିଲେ ତାଠୁ କାହିଁକି ଆଣିବେ? ସିଏ ଯେଉଁଠିକି ଆସିବ, ଯାହା ପାଖକୁ ଆସିବ, ସିଏ ସତର୍କତାମୂଳକ ଷ୍ଟେପ୍ସ ଗୁଡ଼ା ନେବା ଦରକାର। ଭବିଷ୍ୟତରେ କ'ଣ ହେବ କେବଳ ହିଁ ସମୟ କହିପାରିବ। ସବୁ ଜିନିଷ ଆକଳନ, ସବୁବେଳେ ଯେ ଆକଳନଟା ଠିକ୍ ହେବ ସେ କଥା ନୁହଁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆମେ ଲକ୍ଷ୍ୟ କରୁଛେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ପରିସ୍ଥିତିଟା ନିଶ୍ଚିତ ହେବାର ଆଗ ଅପେକ୍ଷା ବହୁ ପରିମାଣରେ କମିଛି, ବହୁ ପରିମାଣରେ ସ୍ଥିର ଅଛି। ଆମେ ଯଦି ଏତିକି ବେଳେ ନିଜେ ସଚେତନ ହେବା, ଆମେ ବଢ଼େଇବାକୁ କାହିଁକି ଦେବା? ତେବେ ଶୀତ ଦିନେ ଅନେକ ଲୋକ ଘରେ ରହିବାକୁ ପସନ୍ଦ କରନ୍ତି, ତେଣୁ ଥଣ୍ଡା ଯୋଗୁଁ ବେଶୀ ବାହାରେ ବୁଲନ୍ତି ନାହିଁ, ଆଉ ଯଦି ଗହଳି ଘରେ ଜମୁଛି ତାହେଲେ ସଂକ୍ରମଣର ଭୟ ରହିଛି। ଅଧିକ ଆଲୋଚନା କରିବା ରୋଶନ ରଥ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି। ରୋଶନ, କୋଟି ନା କୋଟି ଯେଉଁ ଭୟ ଆଶଙ୍କା ଭିତରେ ଥାର୍ଡ ଲହର ଆସିଲାଣି, ଏକଥା କେହି ବି କହୁନାହାନ୍ତି, ଏବଂ ଯେଉଁ ମତ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି ଯେ ସବୁବେଳେ ସବୁ ଆକଳନ ସଠିକ୍ ନଥାଏ, ଏବଂ ୟାରି ମଧ୍ୟରେ ଶୀତ ଦିନ ଆସୁଛି, ସମସ୍ତେ ଘରେ ରହିବାକୁ ପସନ୍ଦ କରନ୍ତି, ଯଦି ଘରେ ଏକାଠି ହେଉଛନ୍ତି ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ରହିଛି, କ'ଣ କହୁଥିଲେ ଡିଏମ୍ଇଟି ସିବିକା ମହାନ୍ତି ରୋଶନ? ଦେଖନ୍ତୁ, ନିଶ୍ଚିତ ଭାବରେ ବିଶେଷ କରି ଆମେ ଯଦି ଦେଖିବା ବର୍ତ୍ତମାନ ତ ଗୋଟେ ପ୍ରକାର ପାର୍ବଣ ପାଇଁ ବେଶ ସଚେତନତା ସରକାରଙ୍କ ପକ୍ଷରୁ ଅବଲମ୍ବନ କରାଯାଇଛି ଏବଂ ଗାଇଡ୍ଲାଇନ୍ ମଧ୍ୟ ସ୍ୱତନ୍ତ୍ର ବାହାର କରାଯାଇଛି ଭିଡ଼ କିଭଳି ଭାବରେ ନ ଜମିବ। କିନ୍ତୁ ବର୍ଷା ପରେ ବର୍ତ୍ତମାନ ଶୀତ ଋତୁ ଆସିବ ଏବଂ ବିଶେଷ କରି ସମସ୍ତେ ଜାଣିଛନ୍ତି ଯେ ଶୀତ ଋତୁରେ ଅଧିକ ଥଣ୍ଡା ଜ୍ୱରରେ ଲୋକ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଯାହା ଅନୁମାନ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯେହେତୁ ଲୋକ ବେଶୀ ବାହାରେ ବୁଲାବୁଲି କରନ୍ତି ନାହିଁ ଥଣ୍ଡାକୁ ନେଇକି, ତେଣୁ ଅଧିକ ଲୋକ ଘରେ ଏକାଠି ହେଲେ ମଧ୍ୟ ସାମାନ୍ୟ ସଂକ୍ରମଣର ଭୟ ରହୁଛି। କିନ୍ତୁ ତାକୁ ସମସ୍ତେ ନିଜେ ନିଜ ଆଡୁ ସଚେତନ ରହିବା ଦରକାର, ଏବଂ ବର୍ତ୍ତମାନ ଯେହେତୁ ଲକଡାଉନ କିମ୍ବା ସଟଡାଉନ ସେମିତି କୌଣସି ବ୍ୟବସ୍ଥା ନାହିଁ, ନିୟମ କରାଯାଇ ନାହିଁ, ଗାଇଡ୍ଲାଇନ୍ ନାହିଁ, ତେଣୁ କୌଣସି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ମଧ୍ୟ ସେମିତି କିଛି ପ୍ରତିବନ୍ଧକ ନାହିଁ, ତେଣୁ ଲୋକ ଅନ୍ୟ ରାଜ୍ୟରୁ ଯିବା ଆସିବା କରୁଛନ୍ତି। ଯଦି କେରଳ ମିଜୋରାମ ଏଭଳି ରାଜ୍ୟଗୁଡ଼ିକରେ ସଂକ୍ରମଣ ବଢ଼ୁଛି ଏବଂ ସେଠୁ ଲୋକ ଓଡ଼ିଶା ଆସୁଛନ୍ତି, ତେବେ ଓଡ଼ିଶାରେ ମଧ୍ୟ ଯେଉଁମାନଙ୍କ ଘରକୁ ଲୋକ ଆସୁଛନ୍ତି ସେମାନେ ମଧ୍ୟ ସଚେତନତା ଅବଲମ୍ବନ କରିବା ଦରକାର। ଏବଂ ଯେଉଁଭଳି ଭାବରେ ପୂର୍ବରୁ ଅନୁମାନ କରାଯାଉଥିଲା ଯେ ନଭେମ୍ବରରେ ପିକ୍ ନେଇପାରେ, ଅକ୍ଟୋବରରେ ପିକ୍ ନେଇପାରେ ଏବଂ ନଭେମ୍ବର ପର୍ଯ୍ୟନ୍ତ କରୋନା ରହିବ ସେପ୍ଟେମ୍ବରରୁ ଆରମ୍ଭ କରି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ କରି ଯଦି ଦେଖିବା ସ୍ୱତନ୍ତ୍ର ଆଇସିୟୁ ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, 3000 ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ସେମିତି କିଛି କରୋନା ବୃଦ୍ଧି ଘଟି ନାହିଁ ରାଜ୍ୟରେ, ଯାହା ଗୋଟେ ଭଲ ସଂକେତ ବୋଲି କହିପାରିବା। ତେଣୁ କେବେ ପିକ୍ ନବ ତାହା ତ କହି ହେବ ନାହିଁ, କିନ୍ତୁ ସମୟକୁ ଦେଖିକି ନିଜେ ସଚେତନତା ରହିଲେ କେଉଁଠି ନା କେଉଁଠି କରୋନାର ଯୋଉ ସଂକ୍ରମଣକୁ ଆମେ ପ୍ରତିହତ କରିପାରିବା। ଓକେ, ନିହାତି, ଯେହେତୁ ରୋଶନ କରୋନା ସମ୍ପୂର୍ଣ୍ଣ ରୂପେ ନୂଆ, ତେଣୁ ଆକଳନ ଯେ ସଠିକ୍ ଯିବ ତା ତ କହିହେବନି, କିନ୍ତୁ ଯେମିତି ଡିଏମ୍ଇଟି କହୁଥିଲେ ଯେ କେଉଁଠି ନା କେଉଁଠି ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, ସାମାନ୍ୟ ସଂକ୍ରମଣ ଭୟ ରହିଛି ଯେହେତୁ ଶୀତ ଦିନ ଏବଂ ସମସ୍ତଙ୍କ ଘରେ ରହିବାକୁ ପସନ୍ଦ କରନ୍ତି। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଭୁବନେଶ୍ୱର ରିପୋର୍ଟର, ଏ ବାବଦରେ ଫୋନ୍ ଲାଇନ୍ ଯୋଗେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।
ପିପିଲିରେ ଉପନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ବହୁ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବିଜୟ ହାସଲ କରିବା ପରେ ଦଳୀୟ କର୍ମୀଙ୍କ ଉତ୍ପାତ ବଢ଼ିଛି। ରବିବାର ରାତିରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରେ କିଛି ବିଜେଡି କର୍ମୀଙ୍କ ପକ୍ଷରୁ ଆକ୍ରମଣ କରାଯାଇଛି। ଏଥିସହିତ ଆଶ୍ରିତ ପଟ୍ଟନାୟକଙ୍କ କିଛି ସମର୍ଥକମାନଙ୍କୁ ମଧ୍ୟ ବିଜେଡି କର୍ମୀମାନେ ଆକ୍ରମଣ କରିଥିବା ବେଳେ ବିଜେପିର ଦଳୀୟ ପତାକାକୁ ଚିରି ଦେଇଛନ୍ତି। ଏନେଇ ଆଶ୍ରିତ ପଟ୍ଟନାୟକ ବଳଙ୍ଗା ଥାନାରେ ଅଭିଯୋଗ କରିଥିବା ବେଳେ ଆଶ୍ରିତଙ୍କ ଘର ଆଗରେ ପୋଲିସ ମୁତୟନ ରହିଛନ୍ତି। ତେବେ ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ରୋକିବାକୁ ଗୁରୁତ୍ୱ ଦିଆଯାଉଥିବା ପୁରୀ ଏସ୍ପି କହିଥିବା ବେଳେ ବିଜେଡି କର୍ମୀଙ୍କ ଏଭଳି ଉତ୍ପାତ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଦେଖନ୍ତୁ, ବିଜୁ ଜନତା ଦଳ ଏତେ ଅସହିଷ୍ଣୁ ଯେ ଆଜି ନିର୍ବାଚନ ଜିତିଲା ପରେ ତାର ଯେଉଁ କାର୍ଯ୍ୟକର୍ତ୍ତା କର୍ମୀ ଅଛନ୍ତି ବିଗତ ଦିନ ମାନେ ଯେଉଁଭଳି ଭାବରେ ତାଙ୍କୁ ଯିଏ ବିରୋଧ କରିବ ତାଙ୍କ ରାସ୍ତାରେ ଯିଏ କଣ୍ଟା ହେବ ସବୁବେଳେ ତାଙ୍କୁ ସେ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରନ୍ତି। ସେଇଭଳି ଭାବରେ ଆଜି ନିର୍ବାଚନରେ ଆମର ପରାଜୟ ହେଲା ପରେ ତାଙ୍କର କର୍ମୀମାନେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଏବଂ ଏ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏସବୁ ଅଞ୍ଚଳରେ ଗୋଟେ ଭୟର ବାତାବରଣ କରି ଆସି ମୁଣ୍ଡ ଗାଳିବନ୍ଦ କରିବା ଏବଂ ବୋମା ପକାଇବା ପାଇଁ ମୋର ଜଣେ କାର୍ଯ୍ୟକର୍ତ୍ତାକୁ ବାଡ଼େଇବା ଏସବୁ ଘଟଣା ପରେ ଆମ ଲୋକ ଜୁଟି ଗଲା ପରେ ସେମାନେ ଆତଙ୍କିତ ଭାବରେ ଏ ଅଞ୍ଚଳରୁ ପଳାଇ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଡେଲାଙ୍ଗପିପିଲି ଅଞ୍ଚଳରେ ଯେଉଁଭଳି ଭାବରେ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି ତୁରନ୍ତ ତା ଉପରେ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ଏ ଜନ ଅସନ୍ତୋଷ ଅଭିଯୋଗ ହେଇଛି କି ଥାନାରେ? ହଁ, ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକର୍ତ୍ତା ଟିକେ ଆମର ବାଡ଼େଇଛନ୍ତି ତାକୁ ସିଏ ବି ଥାନାରେ ଅଭିଯୋଗ କରିଛନ୍ତି। ଏ କଥା ଆସିଥିଲେ କି ଘଟଣାକୁ ଏସ୍ଡିପିଓ, ଆଡ଼ିସନାଲ୍ ଏସ୍ପି ଏବଂ ଆମ ଥାନାର ଅଧିକାରୀ ସମସ୍ତେ ଆସିଥିଲେ। ଯେହେତୁ ବିଭିନ୍ନ ନିର୍ବାଚନ ପରେ ଆମ ଉପରେ ଆକ୍ରମଣ କରିବା ରହିଛି ଆଗକୁ ଦୃଷ୍ଟାନ୍ତ ଏବଂ ବିଭିନ୍ନ ଏଇ ଅଞ୍ଚଳର ଲୋକମାନଙ୍କ ନେତୃତ୍ୱ ହୁଏ, ତେଣୁ ଆଜି ବି ସେଇଭଳିଆ ସିଚୁଏସନ୍ ଗୋଟେ ସୃଷ୍ଟି ହୋଇଥିଲା। ତେଣୁ ପୋଲିସ ପ୍ରଶାସନ ତାକୁ ୱାଚରେ ରଖିଛନ୍ତି ଏବଂ ଯେଉଁ ଲୋକଟିଏ କାର୍ଯ୍ୟକର୍ତ୍ତାଟି ଆମର ମାଡ଼ ହେଇଛି ଯୋଡ଼ ହେଇଛି ସେ ତାପରେ ଥାନାରେ ଅଭିଯୋଗ ଦେଇଛି। ନିଶ୍ଚିତ ଭାବରେ ଆମେ ଦୃଢ଼ତା ଆକାର ସହକାରେ କହୁଛୁ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ। ଆମର ଡେଲାଙ୍ଗ ପିପିଲି ଅଞ୍ଚଳରେ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଉପରେ ହେଉଥିବା ଆକ୍ରମଣ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନଚେତ ଭାରତୀୟ ଜନତା ପାର୍ଟି ଯେଉଁ ତାର ନିରୀହ ଲୋକଙ୍କ ହେଉଥିବା ଆକ୍ରମଣ ପ୍ରତିବାଦ କରିପାରେ। ବର୍ତ୍ତମାନ ପାଇଁ ଖବର ଏତିକି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।